ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲି ତାକୁ ଆଣିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ। ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ଏଇ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଭକତର ଆତ୍ମା ତୁହି, ତୁହି ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ଏ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଜାତକ ଶୋଷ। ରଙ୍କୁଣା ହାଟରେ ପୁଣି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନ ରହେ ମହାମନ୍ତ୍ର, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରୁ ଦେଖୁଥିବା ମୋର ଭାଇ ଭଉଣୀ ଓ ଦର୍ଶକ ବନ୍ଧୁମାନେ, ଜଗତରେ ପାଇବୁନି ଏମିତି ଠାକୁରଟିଏ ଡକ୍ଟର ନିର୍ମଳ ନାୟକଙ୍କ ଦ୍ୱାରା ଲେଖାଯାଇଥିବା ଏ ଗୀତଟି ଓଡ଼ିଶାର ଭାଇରାଲ ଭଜନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ, ଯିଏ ଓଡ଼ିଶାର ବଡ଼ ଠାକୁର, ଯିଏ ଜଗତର ବଡ଼ ଠାକୁର, ଯାହାର ଭୋଗ ବଡ଼ ଭୋଗ, ଯାହାର ଆଖି ବଡ଼ ଆଖି, ଯାହାର ହାତ ବଡ଼ ହାତ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଭଜନ ମୁଁ ବିନା ମ୍ୟୁଜିକ୍ରେ ଗାଇଛି ଡକ୍ଟର ନିର୍ମଳ ନାୟକଙ୍କ ଦ୍ୱାରା ଲେଖାଯାଇଥିବା ଏହି ଭଜନ ଜଗତରେ ପାଇବୁନି ଏମିତି ଠାକୁରଟିଏ। ଏଇ ବିନା ମ୍ୟୁଜିକ୍ରେ ମୁଁ ଗାଇଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ସେଟା ଜାଣିନି, ଭଲ ଲାଗିବ କି ଖରାପ ଲାଗିବ ନିଶ୍ଚିତ ଭାବରେ ଆପଣ ଯଦି ଭଲ ଲାଗିଛି ବି କମେଣ୍ଟରେ ଜଣେଇବେ, ଆଉ ଖରାପ ଲାଗିଛି ବି କମେଣ୍ଟରେ ଜଣେଇବେ। ଆଜିର ଆମର ଏଇ ବ୍ଲଗ୍ ଚ୍ୟାନେଲରେ ମୁଁ ଏଟାକୁ ଅପଲୋଡ଼ କରିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ।